ପ୍ରଭାତମ୍ ସର୍ବେ ନମଃ। ପିଲାମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ବହିର ଦ୍ୱାଦଶ ପାଠ ବିଷୟକୁ ପଢ଼ିବା। ଦ୍ୱାଦଶ ପାଠରେ ଯେମିତି ଆମର ସଂଖ୍ୟାରେ ଅଛି 1, 2, 3, 4, 5, 6, 7, 8, 9, 10 ଏମିତି ଆମ ସଂଖ୍ୟାରେ ଅଛି। ଓଡ଼ିଆରେ ଅଛି, ଇଂଲିଶରେ କ'ଣ ଅଛି 1, 2, 3, 4, 5, 6, 7, 8, 9, 10 ଏମିତି ଇଂଲିଶରେ ବି ଅଛି। ବର୍ତ୍ତମାନ ଆମେ ସେମିତି ସଂସ୍କୃତରେ 1, 2 ଶିଖିବା, ହେଲା କି? ବର୍ତ୍ତମାନ କ'ଣ କରିବା ଆମେ ସଂସ୍କୃତରେ 1, 2 ଶିଖିବା। ତେଣୁ ପିଲାମାନେ ସମସ୍ତେ ବର୍ତ୍ତମାନ କ'ଣ କରିବା, ତମ ସଂସ୍କୃତ ବହିର ପୃଷ୍ଠା 33କୁ ଖୋଲିବା, ପୃଷ୍ଠା 33, ହେଲା। ବର୍ତ୍ତମାନ ସମସ୍ତେ ପୃଷ୍ଠା 33 ଖୋଲିବା, ଆଉ ମୁଁ ଯେମିତି କହୁଛି ସେମିତି ଆମେ ପଢ଼ିବା, ତାକୁ ବାରମ୍ବାର କହିବା। ଏକମ୍, ଏକ ହେଉଛି କ'ଣ? ଏକମ୍। ଦ୍ୱେ, ଦୁଇ ହେଉଛି ଦ୍ୱେ। ତ୍ରିଣୀ, ତ୍ରିଣୀ ହେଉଛି କ'ଣ? ତିନି। ଚତ୍ୱାରି, ଚତ୍ୱାରି କ'ଣ? ଚାରି। ପଞ୍ଚ, ପାଞ୍ଚ। ଷଷ୍ଠ, ଛଅ। ସପ୍ତ, ସାତ। ଅଷ୍ଟ, ଆଠ। ନବ, ନଅ। ଦଶ, ଦଶ। ଦେଖିଲେ କି ପିଲାମାନେ, ପୁଣି ଥରେ ମୁଁ କରିଦେଉଛି। ଏକମ୍, ଏକ, ଦ୍ୱେ, ତ୍ରିଣୀ, ଚତ୍ୱାରି, ପଞ୍ଚ, ଷଷ୍ଠ, ସପ୍ତ, ଅଷ୍ଟ, ନବ, ଦଶ। ଦେଖିଲେ ପିଲାମାନେ, ସେମିତି ଯେତେବେଳେ ଆମେ ସଂସ୍କୃତ ପଢ଼ିବା, ସେ ସଂସ୍କୃତର 1, 2 ଜାଣିଲା ବେଳେ ଏକମ୍, ଦ୍ୱେ, ତ୍ରିଣୀ, ଚତ୍ୱାରି, ପଞ୍ଚ, ଷଷ୍ଠ, ସପ୍ତ, ଅଷ୍ଟ, ନବ, ଦଶ। ଏଇ ବିଷୟରେ ବି ପିଲାମାନେ ଗୋଟେ ଗୀତ ଅଛି, ତମର ଏଇଟା ସରିଯାଇଛି ସେ ଗୀତ, ଆଉ ଥରେ ମୁଁ ସେ ଗୀତକୁ ଦୋହରେଇ ଦେଉଛି, ସମସ୍ତେ ଶୁଣିବା ସେ ଗୀତଟି। ଏକମ୍, ଦ୍ୱେ, କାର୍ଯ୍ୟ, ପୂର୍ବେ, ତ୍ରିଣୀ, ଚତ୍ୱାରି, ଆନୟ, ବାରି, ପଞ୍ଚ, ଷଷ୍ଠ, କରାଭ୍ୟାମ, ଫର, ସପ୍ତ, ଅଷ୍ଟ, ଗୃହ, ଅଟ, ନବ, ଦଶ, ଗୃହେ, ପ୍ରବେଶ, ହେଲା କି? ବୁଝିଲେ କି ନାହିଁ? ତେଣୁ ସେଇ ବିଷୟ ସେଇ ଗୀତଟି ଜାଣିବା ପାଇଁ ପିଲାମାନେ ତମେ ସମସ୍ତେ ପୃଷ୍ଠା 34 ଖୋଲିବା। କେତେ 34 ନୁହେଁ, 35 ପୃଷ୍ଠା, 34 ଅଛି, ଏକ 66 ଅଛି, 35 ପୃଷ୍ଠା ସମସ୍ତେ ଖୋଲିବା। ଦେଖ ପିଲାମାନେ ଲେଖା ଅଛି, ଏକମ୍, ଦ୍ୱେ, କାର୍ଯ୍ୟ, ପୂର୍ବେ, ତ୍ରିଣୀ, ଚତ୍ୱାରି, ଆନୟ, ବାରି, ପଞ୍ଚ, ଷଷ୍ଠ, କରାଭ୍ୟାମ, ଫର, ସପ୍ତ, ଅଷ୍ଟ, ଗୃହମ, ଅଟ, ନବ, ଦଶ, ଗୃହେ, ପ୍ରବେଶ। ବର୍ତ୍ତମାନ ସମସ୍ତେ ସେ ଗୀତଟିକୁ ବାରମ୍ବାର ବାରମ୍ବାର ଦୋହରେଇବେ, ଆଉ ମୁଁ ବର୍ତ୍ତମାନ 1, 2 ଗୁଡ଼ିକ ଲେଖିଦେବି କଳାପଟରେ, ତମେ ପିଲାମାନେ ସେଗୁଡ଼ିକ ବାରମ୍ବାର ଘରେ ଅଭ୍ୟାସ କରିବ। ପିଲାମାନେ ବର୍ତ୍ତମାନ ମୁଁ କଳାପଟାରେ ଯେଉଁଗୁଡ଼ିକ ଲେଖିଛି ସମସ୍ତେ ଟିକେ ଦେଖିବା, ସମସ୍ତେ କଳାପଟାକୁ ଲକ୍ଷ୍ୟ କରିବା, ଦେଖିବା କ'ଣ ମୁଁ ଲେଖିଛି। ଏକୁ କ'ଣ କହନ୍ତି? ଏକମ୍। ଦୁଇ କି ଦ୍ୱେ, ତିନି କି ତ୍ରିଣୀ, ଚାରିକୁ ଚତ୍ୱାରି, ପାଞ୍ଚକୁ ପଞ୍ଚ, ଛଅକୁ ଷଠ, ସାତକୁ ସପ୍ତ, ଆଠକୁ ଅଷ୍ଟ, ନଅକୁ ନବ, ଦଶକୁ ଦଶ, ହେଲା କି ପିଲାମାନେ? ସମସ୍ତେ ଏଗୁଡ଼ିକୁ କ'ଣ କରିବ, ବାରମ୍ବାର ବାରମ୍ବାର ଘରେ ଅଭ୍ୟାସ କରିବ। 1, 2 ତା'ପରେ ତୁମର ବଡ଼ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଗଲେ ତୁମେ ଅଧିକା 1, 2 ଜାଣିବ, କିନ୍ତୁ ତୁମର ଦ୍ୱିତୀୟ ଶ୍ରେଣୀରେ 10 ପର୍ଯ୍ୟନ୍ତ ଅଛି, ସେ 10 ପର୍ଯ୍ୟନ୍ତ ଆମେ ମୁଖସ୍ଥ କରିଦେବା, ଆଉ ଏଇ 1, 2 ଟିକେ ଭଲ ଭାବେ ଖାତାରେ ଲେଖିବା। ଆଜି ପାଇଁ ଏତିକି, ପୁଣି ଚତୁର୍ଦ୍ଦଶ ପାଠ ମୁଁ ପଢ଼େଇବି, ଗୀତ ଅଛି, ସେ ଗୀତଟିକୁ ତୁମମାନଙ୍କୁ ଗାଇକି ଶୁଣେଇବି, ତୁମମାନେ ମୁଖସ୍ଥ କରିବ।